ସମ୍ବଲପୁର ଜୁଜୁମରାରେ ଟ୍ରକ୍ ଓ ଗ୍ୟାସ୍ ଟ୍ୟାଙ୍କର ମଧ୍ୟରେ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ ଜୀଅନ୍ତା ଜଳିଗଲେ ଦୁଇ ଗାଡ଼ିର ଡ୍ରାଇଭର। ତେବେ ଗ୍ୟାସ୍ ଲିକ୍ ନେଇ ଯେଉଁ ଆଶଙ୍କା ସୃଷ୍ଟି ହୋଇଥିଲା ସେଥିରୁ ବି ଆଶ୍ୱସ୍ତ ହୋଇଛନ୍ତି ଲୋକେ। ଆଇଓଏସ୍ଏଲ୍ ପକ୍ଷରୁ ଗ୍ୟାସ୍ ଲିକ୍ ହେଉନଥିବା ନେଇ ସ୍ପଷ୍ଟ ହେବା ପରେ ସ୍ୱାଭାବିକ ହୋଇଛି ଗାଡ଼ି ଚଳାଚଳ। ଶନିବାର ଭୋର 4ଟା ଥାନା ସମ୍ବଲପୁର ଜୁଜୁମରା ଥାନା ମୁହାଁମୁହିଁ ହେଲେ ଲୁହାପଥର ବୋଝେଇ ଟ୍ରକ୍ ଓ ଗ୍ୟାସ୍ ଟ୍ୟାଙ୍କର। ଦୁର୍ଘଟଣାରେ ଦୁଇ ଗାଡ଼ିରେ ଲାଗିଲା ନିଆଁ, ଜୀଅନ୍ତା ଜଳିଗଲେ ଦୁଇ ଗାଡ଼ିର ଡ୍ରାଇଭର। ଏହି ଖବର ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ନିମିଷକେ ଖେଳିଗଲା ଆତଙ୍କ, କାରଣ ଟ୍ୟାଙ୍କରରେ ନିଆଁ ଲାଗିଥିବା ସହ ଗ୍ୟାସ୍ ଲିକ୍ ହେବାର ଭୟ ଥିଲା। ଖବର ପାଇ ଜୁଜୁମରା ଦମକଳ ବାହିନୀ ନିଆଁକୁ ଆୟତ କରିବାକୁ ଚେଷ୍ଟା କରିଥିଲେ ବି ସଫଳ ହୋଇନଥିଲା। ପରେ ସମ୍ବଲପୁର ଓ ରେଢ଼ାକୋଲ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ କରିଥିଲେ। ଜୁଜୁମରା ଫାୟାର ଷ୍ଟେସନ, ସମ୍ବଲପୁର ଫାୟାର ଷ୍ଟେସନ, ରେଢ଼ାକୋଲ ଫାୟାର ଷ୍ଟେସନ ଟାଇମ୍ରେ ପହଞ୍ଚିକି ଟ୍ୟାଙ୍କରକୁ କୁଲିଂ କଲେ ପାଣି ପକାଇକି ଏବଂ ଦୁଇଟା ଯାକ କ୍ୟାବିନ୍କୁ ନିଆଁ ଲିଭେଇ ଟିକେ ଟିକେ ସ୍ଲାଇଟଲି ଲିକ୍ ହେଉଛି। ବର୍ତ୍ତମାନ ସିଚୁଏସନ୍ ସେମିତି କିଛି ପ୍ୟାନିକ୍ ନାହିଁ। ତାଙ୍କର ଇଞ୍ଜିନିୟରମାନେ ଆସି ଝାରସୁଗୁଡ଼ାରୁ ଏଇଠୁ ପହଞ୍ଚିଛନ୍ତି। ସେମାନେ ଚେଷ୍ଟା କରୁଛନ୍ତି ତାକୁ କଣ୍ଟେନର ବାଲେଶ୍ୱରରୁ ମଗାଇକି ଡିକାଣ୍ଟେସନ କରିକି ନେବା ପାଇଁ। ଦମକଳ ବାହିନୀ ନିଆଁକୁ ଆୟତ କରିଥିବା ବେଳେ ବର୍ତ୍ତି ଯାଇଛି ଏକ ବଡ଼ ଦୁର୍ଘଟଣା। ଝାରସୁଗୁଡ଼ା ଆଇଓସିଏଲ୍ ଓ ବିପିସିଏଲ୍ର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ତେବେ ଦୁର୍ଘଟଣାରେ ଟ୍ୟାଙ୍କରରୁ କୌଣସି ଗ୍ୟାସ୍ ଲିକ୍ ହୋଇନଥିବା ସ୍ପଷ୍ଟ ହୋଇଛି। ଗ୍ୟାସ୍ ଟ୍ୟାଙ୍କରକୁ ଖାଲି କରିବା ପାଇଁ ବାଲେଶ୍ୱରରୁ ଅନ୍ୟ ଏକ ଟ୍ୟାଙ୍କର ଆସିବା ପରେ ଗ୍ୟାସ୍ ସ୍ଥାନାନ୍ତରଣ କରାଯିବ ବୋଲି କହିଛନ୍ତି ଆଇଓସିଏଲ୍ ଅଧିକାରୀ। ଗ୍ୟାସ୍ ଲିକ୍ ନାଇଁ ହୋ ରହା ଔର ଡେଞ୍ଜର ବୋଲନେ ସେ ଡେଞ୍ଜର ତ ହେ ମତଲବ ଉସ ହିସାବ ସେ ଡିକାଣ୍ଟେସନ କରନା ପଡ଼େଗା। ଉସକେ ଲିଏ ଗାଡ଼ି ହମାରା ଇଣ୍ଡିଆନ ଅଏଲ କା ଗାଡ଼ି ବାଲେଶ୍ୱର ସେ ଆ ରହା ହେ ଜିସମେ ହମ ଡିକାଣ୍ଟ କରେଙ୍ଗେ। ଓ ଫେସିଲିଟି ହମାରା ସବସେ ନିୟରେଷ୍ଟ ବାଲେଶ୍ୱର ମେ ହି ହେ, ହମ ଔର କହିଁ ସେ ଲା ନାଇଁ ସକତେ। ଏହି ବାଲେଶ୍ୱର ସେ 300 କିଲୋମିଟର ହେ, ହମନେ ଉନକୋ ଇଣ୍ଟିମେଟ କରି ଦିଆ ହେ। ଆଜି ପ୍ରାୟ ଭୋର 4:15-4:30 ଭିତରେ ସମ୍ବଲପୁର ଆଡ଼େ ଗୋଟେ ଲୁହା ପଥର ବୋଧେ ଟ୍ରକ୍ ଆସୁଥିଲା, ଆଉ ସେପଟୁ ଅନୁଗୁଳ ସାଇଡ଼ରୁ ଗୋଟେ ଗ୍ୟାସ୍ ଟ୍ୟାଙ୍କର ଆସୁଥିଲା, ଏଲ୍ ପି ଗ୍ୟାସ୍ ଟ୍ୟାଙ୍କର ଆସୁଥିଲା। ଦୁଇଟା ତ ମୁହାଁମୁହିଁ ଧକ୍କା ହେଇଛି, ଧକ୍କା ହେବା ସାଙ୍ଗେ ସାଙ୍ଗେ ଗାଡ଼ି ଦୁଇଟାର ନିଆଁ ଲାଗିଗଲା ଓ ଗାଡ଼ିରେ ଦୁଇଟା ଲୋକ ପୋଡ଼ି ମରିଗଲା ଭଳିଆ ଜଣାପଡ଼ୁଛି। ତାଙ୍କର ବହୁତ ମାନେ 90% ଏବଭ୍ ପ୍ରାୟ ପୋଡ଼ିଯାଇଛି। ଦୁର୍ଘଟଣା ପରେ ପ୍ରାୟ 6 ଘଣ୍ଟାରୁ ଅଧିକ ସମୟ ଧରି ବନ୍ଦ ରହିଥିଲା ରାଜପଥ। ତେବେ ଗ୍ୟାସ୍ ଲିକ୍ ହୋଇନଥିବା ସ୍ପଷ୍ଟ ହେବା ପରେ ଯାତାୟତ ସ୍ୱାଭାବିକ ହୋଇଛି। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।